ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜରେ ହାତୀ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦୀର୍ଘ ଦିନ ହେବ ଏହି ଅଞ୍ଚଳରେ ହାତୀ ପୋଲ ରହି ଆସୁଛନ୍ତି। ହାତୀମାନେ ଅନେକ ସମୟରେ ଧାନ ଫସଲ ନଷ୍ଟ କରୁଥିବା ବେଳେ ଧନଜୀବନ ବି ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଏ ନେଇ ଅଞ୍ଚଳବାସୀ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ବାରମ୍ବାର ଆକର୍ଷଣ କରୁଥିବା ସତ୍ତ୍ୱେ ବନ ବିଭାଗ ନୀରବ ସାଜିଛି। ଫଳରେ ଏହାର ସ୍ଥାୟୀ ପ୍ରତିକାର ଓ କ୍ଷତିପୂରଣ ଦାବିରେ ଝାରବାହାଲି ଛକରେ ରାସ୍ତାରୋକ କରିଛନ୍ତି ଅଞ୍ଚଳବାସୀ। ସୁବର୍ଣ୍ଣପୁର ସମ୍ବଲପୁର ରାଜ୍ୟ ରାଜପଥ ଝାରବାହାଲି ଛକଠାରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। ଖବର ସଂଗ୍ରହ ପର୍ଯ୍ୟନ୍ତ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିଥିବା ଜଣାଯାଇଛି। ଆଜ୍ଞା, ଗତ 2 ବର୍ଷ ତଳେ ବି ଆମେ ରାସ୍ତାରୋକ କରିଥିଲୁ। ସେତେବେଳେ ଡିଏଫଓ ଆସିକରି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ହାତୀ ଫେରବାର ସ୍ଥାୟୀ ସମାଧାନ କରାହେବା ବୋଲିକିରି। ବର୍ତ୍ତମାନ 15 ଦିନ ହେଲାନ ଆମର ଅଞ୍ଚଳରେ ହାତୀ ଅଛନ୍, ଗାଁ ଭିତରେ ବି ହାତୀ ଢୁକି ଗଲେନ, କିନ୍ତୁ ପ୍ରଶାସନ ତାର ସ୍ଥାୟୀ ସମାଧାନ କରବାରଟା ତ ଛାଡ଼ୁ ଆଜି ଭୋଟବାର ବି ଚେଷ୍ଟା ନାଇଁ କରବା। ଏଥିର ଲାଗି ରାସ୍ତାରୋକ କରିଛୁ, ଏତେ ପର୍ଯ୍ୟନ୍ତ ସ୍ଥାୟୀ ସମାଧାନର ପ୍ରତିଶ୍ରୁତି ନାଇଁ ମିଳିବା ବସିଥିମୁ। ତ ଆପଣଙ୍କ ଦାବି କ'ଣ ରହୁଛି? ହାତୀ ହଡ଼ୁ ସରକାର ଆଇଠାରୁ 15 ଦିନ ପ୍ରାୟ 15 ଦିନ ହେଲାନ 35-40 ଫୁଟ ହାତୀ ଆସିକରି ଝାରବାହାଲି ପାତ୍ରପାଲି ମାକଡ଼ବାଲ ବଡ଼ାଲି ବୋଇଲମରା ଅଞ୍ଚଳରେ ଚାଷ ଜମି ପୁରା କ୍ଷତି କରିଦେଲେନ। ସବୁ ଚାଷୀ ବହୁତ ପରିଶ୍ରମରେ ଚାଷ କରିକି ଯେନ୍ଟାକି ବାରମ୍ବାର ପ୍ରଶାସନ ଫରେଷ୍ଟ ଡିପାର୍ଟମେଣ୍ଟ ଜଣାଇଲେ ବି ସେମାନେ କିଛି ସ୍ଥାୟୀ ପ୍ରତିକାର କରିବାର ଆସିକରି ଫରେଷ୍ଟ ଡିପାର୍ଟମେଣ୍ଟ ଆସିକରି ଖାଲି ରୋଡ଼ ରାସ୍ତାରେ ସେମାନେ ବାଣ ଫୁଟେଇ ଦେଇକରି ପଳେଇ ଯାଉଛନ୍ତି। କିଛି ତାର ସ୍ଥାୟୀ ପ୍ରତିକାର କିଛି କରିବାର ବାରମ୍ବାର ଆମେ କହୁନି, କଥା କିଛି ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଶୁଣୁନାହିଁ।